2020 ଜାନୁଆରୀ ମାସରେ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ଏନେଇ ଭୁବନେଶ୍ୱର ପାନ୍ଥା ନିବାସରେ ଏକ ପ୍ରସ୍ତୁତି ବୈଠକ ହୋଇଛି। ଏଥିରେ ବିଭାଗୀୟ ଅଧିକାରୀ ଜିଲ୍ଲା ଅଧିକାରୀଙ୍କ ସହ ମନ୍ତ୍ରୀ ଓ ସଚିବ ଆଲୋଚନା କରିଛନ୍ତି। ମୋ ସରକାର ଅନୁସାରେ ଯେଉଁ ସରକାରୀ ଅଧିକାରୀ ଚଞ୍ଚକତା କରୁଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଭଲ କାମ କରିବେ ତାଙ୍କୁ ପୁରସ୍କୃତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି କୌଣସି ସରକାରୀ ଅଧିକାରୀ ଦଣ୍ଡିତ ନ ହେବା ପାଇଁ ସେମାନଙ୍କୁ ଭଲ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ଶ୍ରମ ମନ୍ତ୍ରୀ। ଦଲାଲଙ୍କ ହାବୁଡ଼ରେ ଯେମିତି ଶ୍ରମିକ ନ ପଡ଼ନ୍ତୁ ସେ ନେଇ ବିଭାଗ ସଚେତନ ଅଛି। ଦଲାଲଙ୍କ ଖବର ମିଳିଲେ ତୁରନ୍ତ ପଦକ୍ଷେପ ନିଆଯାଉଛି। ଓଡ଼ିଶା ଶ୍ରମିକଙ୍କ ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀ ହେଲ୍ପ ଡେସ୍କ ଖୋଲାଯାଇଛି। ବିଦେଶକୁ ଯାଉଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ସହ ସମନ୍ୱୟ ରକ୍ଷା କରିବାକୁ ଦିଲ୍ଲୀଠାରେ ସ୍ୱତନ୍ତ୍ର ଡେସ୍କ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଦାଦନ ରୋକିବାକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ସଚେତନତାର ଅଭାବରୁ ଦାଦନ ଶ୍ରମିକ ପ୍ରଥା ଚାଲିଛି ଏବଂ ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ାରେ ଏହି ସମସ୍ୟା ଅଧିକ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ସରକାରୀ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଭଲ କାମ କରିବେ ତାକୁ ରିୱାର୍ଡ଼ କରାଯିବ, ଯେଉଁମାନେ ନାଁରେ ବିଭିନ୍ନ କମ୍ପ୍ଲେନ୍ ଆସିବେ ତାକୁ ତରଜମା କରିକିରି ତାକୁ ପନିସମେଣ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ପାଞ୍ଚଟା ରାଜ୍ୟରେ ଏବେ ଆମର ହେଲ୍ପ ଡେସ୍କ ଖୋଲା ହେଇଛି। ଖାଲି ଚେଷ୍ଟାରେ ଦାଦନ ସମସ୍ୟା ରୋକାଯାଇପାରୁନି, ପ୍ରତ୍ୟେକ ବିଭାଗ ସାଙ୍ଗେ ସମନ୍ୱୟ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଭିତରେ ଗୋଟେ ଦାଦନ ଉପରେ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବାକୁ, ତାକୁ ମୋର ଯାହା ଅନୁମାନ ତାକୁ କିଛି ଗୋଟେ ଘୋଷଣା କରିପାରନ୍ତି।